ମଶାଙ୍କର ଆଜ୍ଞା ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି। ସକାଳ ଦିନରେ ବି ଆଜ୍ଞା ବସି ହେଉନି, ଘରେ ମଶାରୀ ନଟା ମଶାରୀ ଟାଙ୍ଗିକି ବସିବାକୁ ପଡ଼ୁଛି। ନା ନାଳ ସଫା ହେଉଛି, ନା ତେଲ ପଡ଼ୁଛି, ନା ମଶାରୀ ଧୂଆଁ ଦିଆହେଉଛି। ସେଥିପାଇଁ ଆମେ ଦିନବେଳେ ବି ମଶାରୀ ଟାଙ୍ଗି ଶୋଉଛୁ, ଖରାବେଳେ ଯଦି ଶୋଉଛୁ ଖରାବେଳେ ବି ମଶାରୀ ଟାଙ୍ଗି ଶୋଉଛୁ। ଶୁଣିଲେ ତ କ'ଣ କହିଲେ କଟକ ସହର ବାସିନ୍ଦା, ମଶା ଦାଉରୁ ରକ୍ଷା ପାଇବା ପାଇଁ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ସହରବାସୀ। ମଶାଙ୍କ ଆତଙ୍କ ସହରବାସୀଙ୍କୁ କଲବଲ କଲାଣି। ମଶାଙ୍କ ପ୍ରାଦୁର୍ଭାବ ଏତେ ଯେ ରାତି କଥା ଛାଡ଼ନ୍ତୁ, ଦିନରେ ବି ଉତ୍ପାତ କରୁଛନ୍ତି ମଶା। ମଶାଙ୍କ ଆତଙ୍କକୁ ଦେଖି ଏବେ ସହରବାସୀଙ୍କୁ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗ ଡରାଇଲାଣି। ଶୀତଦିନେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହୁଥିବା ବେଳେ କଟକ ମହାନଗର ନିଗମ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ମଶାଙ୍କର ଆଜ୍ଞା ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି। ସକାଳ ଦିନରେ ବି ଆଜ୍ଞା ବସି ହେଉନି, ଘରେ ମଶାରୀ ନଟା ମଶାରୀ ଟାଙ୍ଗିକି ବସିବାକୁ ପଡ଼ୁଛି। ମଶାର ପରିସ୍ଥିତି ବହୁତ ଭୟଙ୍କର ବର୍ତ୍ତମାନ, ଘରେ ବସି ହେଉନି, ଦିନବେଳା ବି ଘରେ ବସି ହେଉନି, କାଲିରେ ବିନା ମଶାରୀରେ ବସି ହେଉନି। ମଶା ଯେଉଁଭଳିଆ କାମୁଡ଼ୁଛନ୍ତି, ଡେଙ୍ଗୁର ଭୟ ନିଶ୍ଚୟ ରହୁଛି। ଆଉ ତାର କିଛି ରାସ୍ତା ନାହିଁ, ନାଳ ସଫା ହେଉନି କି ମଶା ଧୂଆଁ ଦିଆହେଉନି କି ତେଲ ପଡ଼ୁନି। ନା ନାଳ ସଫା ହେଉଛି, ନା ତେଲ ପଡ଼ୁଛି, ନା ମଶା ଧୂଆଁ ଦିଆହେଉଛି। ସେଥିପାଇଁ ଆମେ ଦିନବେଳେ ବି ମଶାରୀ ଟାଙ୍ଗି ଶୋଉଛୁ, ଖରାବେଳେ ଯଦି ଶୋଉଛୁ ଖରାବେଳେ ବି ମଶାରୀ ଟାଙ୍ଗି ଶୋଉଛୁ। ସନ୍ଧ୍ୟାବେଳ କଥା ଛାଡ଼ନ୍ତୁ, ରାତିରେ କେଉଁଠି ଟିକେ ଛିଡ଼ା ହେଇପାରୁନୁ, ଯେଉଁଠି ବସିଲା ମାନେ ଛିଡ଼ା ହେଲା ମାନେ ଆପଣ ଖାଉଥାନ୍ତୁ ପିଉଥାନ୍ତୁ, ଚାହା ଟିକେ ପିଇଲା ବେଳକୁ ମଶା କାମୁଡ଼ିକି ନା। ମ୍ୟୁନିସିପାଲିଟିରେ କୌଣସି ଅବଦାନ ନାହିଁ ମଶାଙ୍କ ପାଇଁ, କି କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉନି। ପ୍ରତି ପ୍ରୟୋଗ କଲେ ବି ସେ ତା'ଫଳରେ ବି ସିଏ କିଛି ତା'ର କାମ କରୁନି କିଛି ଆଜ୍ଞା। ଆଉ ମଶାର ପ୍ରାଦୁର୍ଭାବ ପ୍ଲସ୍ ଆମର ଡେଙ୍ଗୁର ପ୍ରାଦୁର୍ଭାବ ପ୍ରବଳ ଭାବରେ ବଢ଼ିବ। ଅନ୍ୟପଟେ ହାଇକୋର୍ଟରେ ଚାଲିଥିବା ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ମଶାଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲଗାଇବା ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହେଁ, ମଶାଙ୍କ ଆତଙ୍କ ଦେଖି ସିଏଫ୍ସି ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ସନ୍ଧ୍ୟା ହେଲେ ସହରବାସୀ ଘର ଝରକା କବାଟ ବନ୍ଦ କରିଦିଅନ୍ତି ବୋଲି ହାଇକୋର୍ଟ ଟିପ୍ପଣୀ ମଧ୍ୟ ରଖିଛନ୍ତି। 2023ରେ ସହରରେ 930 ଡେଙ୍ଗୁ ମାମଲା ଥିବାବେଳେ 2024 ଜାନୁଆରୀରୁ ନଭେମ୍ବର ମାସ ମଧ୍ୟରେ ମାତ୍ର 513 ଡେଙ୍ଗୁ ମାମଲା ରହିଛି ବୋଲି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଡେଙ୍ଗୁଟା ଗଲା ବର୍ଷ 600 ପ୍ଲସ୍ ଥିଲା, ଏବେ ସେଇଟା ଆମେ ଏଇ ଟାଇମ୍ରେ ବି ଥିଲା 600-700 ପାଖାପାଖି ଥିଲା, 690, ବର୍ତ୍ତମାନ ଇଟ୍ ଇଜ୍ 400 ପ୍ଲସ୍ ଓନ୍ଲି। ଏଇ ଯେଉଁ ମସ୍କ୍ୟୁଟୋ ରେଟ୍ଟା ବଢ଼ିଛି, ଇଟ୍ ଇଜ୍ ଅଥେଣ୍ଟିକେଟେଡ୍, ବିକଜ୍ ଏଇ ଟାଇମ୍ରେ ନଭେମ୍ବରରୁ ଫେବୃଆରୀ ମସ୍କ୍ୟୁଟୋର ଡେନ୍ସିଟିଟା ତାଙ୍କର ବ୍ରିଡିଂ ସିଜିନ୍। ଆମେ ଅଲରେଡ଼ି ତା ପାଇଁ ଏକ୍ସଟ୍ରା ଷ୍ଟେପ୍ସ ଅଲରେଡ଼ି ନେଇସାରିଛୁ। ଫ୍ଲୋଟିଂ ମ୍ୟାଟେରିଆଲ୍ କଢ଼ା ହେଲା ପରେ ଏମଏଲ୍ ଅଏଲ୍ ପଡ଼ୁଛି, ସେଇଟା ମଧ୍ୟ ଆମର GPRS ଫଟୋ ଡେଲି ଆମ CMC ୱେବସାଇଟ୍ରେ ଅପଲୋଡ଼ ହେଉଛି। ଇନସାଇଡ଼ କ୍ୟାମ୍ପସ୍ରେ ଆମେ ଟେମିଫସ୍ ସ୍ପ୍ରେ ହେଉଛି, ଇନସାଇଡ଼ ଇନ୍ ଆଣ୍ଡ ଆରାଉଣ୍ଡ ଦି ହାଉସ୍, ଏବଂ ଯେଉଁଥିରେ କି ଆମେ ଲୋକଙ୍କର ସିଗ୍ନେଚର୍ ଆଣୁଛୁ, ଆମ ଷ୍ଟାଫ୍ ଆଣୁଛନ୍ତି, ଏବଂ ସେଇଟା ମଧ୍ୟ ଅପଲୋଡ଼ ହେଉଛି। ସହରରୁ ମଶା ଦମନ ପାଇଁ ପ୍ରତିବର୍ଷ CMC ପ୍ରାକ୍ ପ୍ରସ୍ତୁତି କରୁଥିବା ନେଇ କହୁଥିବା ବେଳେ କାହିଁକି ତାହା ତୃଣମୂଳ ସ୍ତରରେ କାର୍ଯ୍ୟ କରୁନି ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଏବଂ ଗୌତମଙ୍କ ସହ ବିଶ୍ୱଜିତ ଦାସ ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।